ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ସୁସ୍ଥ ପଞ୍ଚାୟତ ଗଠନ କରିବା ଦିଗରେ ପଞ୍ଚାୟତକୁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ। ପଞ୍ଚାୟତ ସ୍ତରରେ ପଞ୍ଚାୟତ ଲେବଲ୍ ଯେଉଁ ଅଫିସରମାନେ ରହିଲେ, ଜନସାଧାରଣମାନେ ରହିଲେ, ସେମାନେ ସବୁ କ'ଣ କ'ଣ ପଦକ୍ଷେପ ନେବେ ଯାହାଦ୍ୱାରା କି ଆମେ ଏକ ସୁସ୍ଥ ପଞ୍ଚାୟତ ଗଠନ କରିପାରିବା। ଦେଖନ୍ତୁ ବନ୍ଧୁ, ସମସ୍ତ ବୟସ ଓ ସବୁ ବର୍ଗର ଜନସାଧାରଣଙ୍କ ନିମନ୍ତେ ସୁସ୍ଥ ଏବଂ ନିରାମୟ ଜୀବନକୁ ସୁନିଶ୍ଚିତ କରିବା ଆମର ମୂଳ ଲକ୍ଷ୍ୟ। ଏକ ସୁସ୍ଥ ଏବଂ ନିରାମୟ ଜୀବନ ସମ୍ବନ୍ଧୀୟ ସମସ୍ତ ଦିଗରେ ଉନ୍ନତି ଆଣିବା ନିମନ୍ତେ ଗ୍ରାମ ପଞ୍ଚାୟତର ଏକ ମୁଖ୍ୟ ଭୂମିକା ରହିଛି। ସମ୍ବିଧାନର 11 ଅନୁସୂଚୀରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ପ୍ରଦତ୍ତ 29ଟି ବିଷୟ ମଧ୍ୟରୁ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ଶିଶୁ ଏବଂ ମହିଳାମାନଙ୍କ ନିମନ୍ତେ ଉତ୍ତମ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ପ୍ରତ୍ୟେକ ଗର୍ଭବତୀ ମାଆର ଟୀକାକରଣ ସହ ସେମାନେ ଉତ୍ତମ ପୁଷ୍ଟିକର ଖାଦ୍ୟ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷାର ସୁବିଧା ପାଇବା ନିହାତି ଜରୁରୀ। କିଶୋରୀ ବାଳିକାମାନଙ୍କର ପୁଷ୍ଟିର ଆବଶ୍ୟକତାକୁ ପୂରଣ କରିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ବୀମା ଯୋଜନାର ବର୍ଦ୍ଧିତ କଭରେଜ ସହିତ ପ୍ରତିଷେଧକ ବ୍ୟବସ୍ଥା ଲାଗୁ କରିବା। ଦେଖନ୍ତୁ ବନ୍ଧୁ, ଏକ ସୁସ୍ଥ ପଞ୍ଚାୟତ ଗଠନ କରିବା ଦିଗରେ ଆମକୁ କ'ଣ କ'ଣ ହାସଲ କରିବାକୁ ପଡ଼ିବ ପଞ୍ଚାୟତ ସ୍ତରରେ? ଦେଖନ୍ତୁ, ପ୍ରଥମ ଗର୍ଭଧାରଣର 3 ମାସ ମଧ୍ୟରେ ଗର୍ଭବତୀ ମାଆମାନଙ୍କର ପଞ୍ଜୀକରଣ କରିବା, ଆନୁଷ୍ଠାନିକ ପ୍ରସବ, 5 ବର୍ଷରୁ କମ୍ ସମସ୍ତ ପିଲାମାନଙ୍କର ବୃଦ୍ଧି ନିରୀକ୍ଷଣ, ସମସ୍ତ ଗର୍ଭବତୀ ମହିଳାଙ୍କ ଓଜନ ବୃଦ୍ଧି, ଓଜନ ନିରୀକ୍ଷଣ କରିବା, ଗର୍ଭବତୀ ମହିଳାଙ୍କ ପାଇଁ ଗର୍ଭାବସ୍ଥାରେ ଅତି କମରେ ଚାରୋଟି ପରୀକ୍ଷା କରିବା, ଶିଶୁମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ କରିବା, ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳା ଏବଂ 6 ମାସରୁ 6 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁଙ୍କର ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ କରିବା। ଆମକୁ ସୁନିଶ୍ଚିତ କ'ଣ କରିବାକୁ ପଡ଼ିବ? ଲିଙ୍ଗଗତ ପକ୍ଷପାତିତା ଯୋଗୁଁ ଲିଙ୍ଗ ନିରୂପଣ କରି ଗର୍ଭପାତ କରିବାକୁ ପ୍ରତିରୋଧ କରିବା, ଘରୋଇ ହିଂସା ରୋକିବା, ବାଲ୍ୟ ବିବାହ ରୋକିବା, ବିଦ୍ୟାଳୟଗୁଡ଼ିକରେ ପୁଷ୍ଟିକର ମଧ୍ୟାହ୍ନ ଭୋଜନ, ନିୟମିତ ଗ୍ରାମ୍ୟ ସ୍ୱାସ୍ଥ୍ୟ ପୁଷ୍ଟି ଦିବସ ପାଳନ କରିବା ଏବଂ ସେବା ପ୍ରଦାନକାରୀଙ୍କଠାରୁ ଗୁଣାତ୍ମକ ସେବା ପାଇବା, ସ୍ୱଚ୍ଛ ଏବଂ ନିରାପଦ ପାନୀୟ ଜଳ ଏବଂ ବର୍ଜ୍ୟବସ୍ତୁ ପରିଚାଳନା, ଜରୁରୀକାଳୀନ ପ୍ରସ୍ତୁତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କେନ୍ଦ୍ରଗୁଡ଼ିକରେ ଟେଲିମେଡ଼ିସିନର ସୁବିଧା, ଭିନ୍ନକ୍ଷମତାର ପ୍ରାରମ୍ଭିକ ଚିହ୍ନଟୀକରଣ, ରେଫରେଲ ଏବଂ ପରିଚାଳନା, ଜୀବଜନ୍ତୁ କାମୁଡ଼ା ଏବଂ ଅନ୍ୟ ଦୁର୍ଘଟଣା ସମୟରେ ଜରୁରୀକାଳୀନ ସେବା, ଆକୁ ଆମେ 100% ସୁନିଶ୍ଚିତ କରାଇବା। ପଞ୍ଚାୟତ ସ୍ତରରେ ଆମର କ'ଣ କ'ଣ ସବୁ ତଦାରଖ କରିବାକୁ ପଡ଼ିବ? ଦେଖନ୍ତୁ, ମ୍ୟାଲେରିଆ ଓ ଅନ୍ୟାନ୍ୟ ଜଳଜନିତ ଏବଂ ସଂକ୍ରାମକ ରୋଗର ମୁକାବିଲା ପାଇଁ ପରିମଳ ବ୍ୟବସ୍ଥାର ତଦାରଖ କରିବା, ପୁଷ୍ଟିହୀନତାରୁ ଶିକାର ହୋଇଥିବା ଶିଶୁମାନଙ୍କର ନିରୀକ୍ଷଣ କରିବା। ଆମକୁ କ'ଣ ସବୁ ହ୍ରାସ କରିବାକୁ ପଡ଼ିବ? ଦେଖନ୍ତୁ, ମାତୃ ମୃତ୍ୟୁକୁ ହ୍ରାସ କରିବାକୁ ପଡ଼ିବ, ଶିଶୁ ଏବଂ ପିଲାମାନଙ୍କ ମୃତ୍ୟୁହାର, ଅତ୍ୟଧିକ କମ୍ ଓଜନ ଥିବା ପିଲା, ଗାଁରେ ଫର୍ମୁଲା କ୍ଷୀର ଗୁଣ୍ଡର ବିକ୍ରି, ଆକୁ ଆମେ ହ୍ରାସ କରିବାକୁ ପଡ଼ିବ ସୁସ୍ଥ ପଞ୍ଚାୟତ ଗଠନ କରିବା ଦିଗରେ। ଦେଖନ୍ତୁ ବନ୍ଧୁ, ଅନ୍ୟ କିଛି କ୍ଷେତ୍ରରେ ଆମକୁ ପଞ୍ଚାୟତ ସ୍ତରରେ ପ୍ରୋତ୍ସାହିତ କରିବାର ଅଛି। ସେଗୁଡ଼ିକ ହେଲା ପ୍ରାରମ୍ଭିକ 1 ଘଣ୍ଟା ଏବଂ ଶିଶୁ ଜନ୍ମର 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ କରାଇବା ପାଇଁ ଆମେ ସମସ୍ତଙ୍କୁ ଜଣାଇବା। 6 ମାସରୁ ଅଧିକ ସମସ୍ତ ପିଲାମାନଙ୍କର ସ୍ତନ୍ୟପାନ ଜାରି ରଖିବା ସହିତ ଘରେ ଉପଲବ୍ଧ ଥିବା ପୁଷ୍ଟିକର ଖାଦ୍ୟ ଖୁଆଇବା ଆରମ୍ଭ କରିବା। ପ୍ରତ୍ୟେକ ଘରେ ପୁଷ୍ଟିକର, ସ୍ୱଳ୍ପ ମୂଲ୍ୟଯୁକ୍ତ ଏବଂ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଶସ୍ୟ, ପନିପରିବା ବ୍ୟବହାର କରିବା। କୃଷି ପ୍ରଣାଳୀର ଏକ ଅଂଶ ଭାବରେ ଘରେ ଏବଂ ବିଦ୍ୟାଳୟରେ ରୋଷେଇ ବଗିଚା ସୃଷ୍ଟି ଏବଂ ଅନ୍ୟାନ୍ୟ ଫସଲ ଚାଷ କରିବା। ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ୍ୟ ସ୍ୱାସ୍ଥ୍ୟ ଓ ପୁଷ୍ଟି ଦିବସ ଏବଂ ଅନ୍ୟାନ୍ୟ ପ୍ଲାଟଫର୍ମ ମାଧ୍ୟମରେ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟର ସୁପରିଚାଳନା କରିବା। ସବୁ ସମୟରେ ସମସ୍ତ ସଦସ୍ୟଙ୍କ ଦ୍ୱାରା ଶୌଚାଳୟ ବ୍ୟବହାରକୁ ନିଶ୍ଚିତ କରିବା। କ୍ଷୁଧା ପରିବାର ନିୟମ ଏବଂ ପରିବାରର ନିୟୋଜନ ସେବା କରିବା। ମାନସିକ ସ୍ୱାସ୍ଥ୍ୟ ଏବଂ ରେଫରାଲ ସେବା ଉପରେ ସଚେତନତା ସୃଷ୍ଟି କରାଇବା। ଏହି ଦିଗରେ ଆମେ ଯଦି କାର୍ଯ୍ୟ କରୁଛେ, ଆମ ପଞ୍ଚାୟତ ଏକ ସୁସ୍ଥ ଗ୍ରାମ ପଞ୍ଚାୟତ ଗଠନ ନିଶ୍ଚିତ ଭାବରେ ହୋଇପାରିବ। ଏହା ସମସ୍ତଙ୍କର ପ୍ରାଥମିକତା ଏବଂ ଏହାକୁ ନିତ୍ୟାନ୍ତ ଭାବରେ କରିବା ଜରୁରୀ। ଧନ୍ୟବାଦ। Thank you for watching.